दर्शक बंधु आम ओडिशार कृषि परंपरार स्वतंत्रता रही आम राज्य चाषी भाई मैंने विभिन्न प्रकार कृषि कार्य करते धान मुग बिरी ठार आरंभ कर विभिन्न प्रकार शस्यजात फसल ठार आरंभ कर विभिन्न प्रकार पनीपरिया एवं फूल चाष एवं गोपालन सबकि कृषि अंतर्भुक्त आम राज्य चाषी भाई मैंने यू कृषि कार्य कर बर्तमान आगक बढ़ुंट आसतु से जीवन में आहरी सफलता आनीदे आम कृषि को आहरी आगक ना ये प्रतिबद्धतार सहित आरंभ कर आज कार्यक्रम जार ना कृषि दर्शन। दर्शक बंधु प्रत्येक क्षेत्र में वर्तमान रूपांतरण आसुची वैज्ञानिक ज्ञानकौशल उपयोग एवं आम चाषी भाई मान उद्यम ता सहित सरकार प्रोत्साहन ए सबुर उपयोग बल कृषि क्षेत्र में वर्तमान नूतनत्व आसुची रूपांतरण आसुची ए सबू रूपांतरण सम्बन्धी तथ्य आम राज्य चाषी भाई मान पाखे पहुँचवा निहाती दरकार। यहाद्वारा से मैंने ये छोट छोट कृषि संपर्कित खबर को जाणी कृषि क्षेत्र में उपयोग करेंगे यहाद्वारा उत्पादन बढ़े और से मैंने निश्चिंत भाव में अधिक अधिक लाभ पाई से आम कार्यक्रम रही किसी कृषि खबर एवं बजार दर देखु। नमस्कार, कृषि खबर को स्वागत। मनीष बंचापी जो सब उत्पादन आवश्यक से मुख्य हूँ खाद्य सठिक मानव परिमाण खाद्य शस्य उत्पादन पर दरकार हुए कि नुआ तथ्य आसबूक जानापी आम सबुदिन प्रसारित करूँ कृषि खबर। किसान मेला और प्रदर्शनी नूतन ज्ञानकौशल छेली पालन चाषवास क्षेत्र में महिला सफलता लाऊ किसम पुषा मेघदूत गुंड चाषपाई ट्राक्टर चालित रोटाभेटर कृषकों आय वृद्धि छतु मिशन मका रप्तानी एवं पानीपाग। भद्रक कृषि विज्ञान केन्द्र परिसर में किसान मेला और कृषि प्रदर्शनी अनुष्ठित हो जाएगी। कृषि विज्ञान केन्द्र और राष्ट्रीय जैव प्रौद्योगिकी संस्था पक्ष आयोजित यह मेलार आखपाख अंचल 300 अधिक कृषक जोगदे मेलार जातीय धान गवेषणा केन्द्र जैव प्रौद्योगिकी संस्थान एवं जिलार कृषि तथा अन्यान्य आनुषंगिक विभाग अधिकारी जोगदे ଏହି ଅବସରରେ ସେମାନେ କୃଷକମାନଙ୍କ ସହ ମତ ବିନିମୟ କରିଥିଲେ। ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ସାହାଯ୍ୟ ଓ ସହଯୋଗ ସମ୍ପର୍କରେ କୃଷକମାନଙ୍କୁ ସଚେତନ କରାଯାଇଥିଲା। ଏହି ଅବସରରେ କୃଷକମାନଙ୍କୁ ବିଭିନ୍ନ ଫଳ ଗଛ ଚାରା ଏବଂ ଛତୁ ମଞ୍ଜି ବଣ୍ଟନ କରାଯାଇଥିଲା। ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତିକୁ ନେଇ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଚାଷୀମାନଙ୍କ ସହିତ ଆମର ଆଲୋଚନା କରାଗଲା ଏବଂ ବିଭିନ୍ନ ଜ୍ଞାନକୌଶଳ ବିଷୟରେ ଏଠାରେ ଆମେ ଆଲୋଚନା କଲୁ ଏବଂ ଚାଷୀମାନଙ୍କୁ ଉନ୍ନତମାନର ନଡ଼ିଆ ଆମ୍ବ ସଜନା ଆପଣଙ୍କର ଛତୁ ମଞ୍ଜି ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ବେଲ ଚାରା ଆମେ ପ୍ରଦାନ କଲୁ ଯେଉଁମାନେ କି ସେମାନେ ତାଙ୍କ ବାଡ଼ି ବଗିଚାରେ ଲଗାଇବେ। ନୂତନ ଜ୍ଞାନକୌଶଳ ବା ପ୍ରଯୁକ୍ତି ବିଦ୍ୟା ଆଧାରରେ ଛେଳି ପାଳନ କଲେ ଚାଷୀଭାଇମାନେ ବେଶୀ ଲାଭବାନ ହୋଇପାରିବେ। ସ୍ୱଚ୍ଛ ବାୟୁ ଚଳାଚଳ କରୁଥିବା ଘରେ ଭାଡ଼ି ପଦ୍ଧତିରେ ଛେଳି ପାଳନ କରିବା ସହିତ ସେମାନଙ୍କୁ ପ୍ରଚୁର ଡାଳପତ୍ର ଓ ଦାନା ଖାଇବାକୁ ଦେବା ଉଚିତ। ଫାର୍ମ ଚାରିପଟେ ବିଭିନ୍ନ ପ୍ରକାର ଗଛ ଲଗାଇ ତାର ଡାଳପତ୍ର ଦେବା ଆବଶ୍ୟକ। ଏହା ସହିତ ବିଭିନ୍ନ ସାମଗ୍ରୀକୁ ମିଶାଇ ଘରେ ଦାନା ପ୍ରସ୍ତୁତ କରି ଛେଳିମାନଙ୍କୁ ଖାଇବାକୁ ଦେବା ଉଚିତ। ସେହିପରି ଛେଳିମାନଙ୍କୁ ରୋଗମୁକ୍ତ ରଖିବା ପାଇଁ ନିୟମିତ ବ୍ୟବଧାନରେ ପ୍ରତିଷେଧକ ଟିକା ଦେବା ଉଚିତ। ଏବେ ଗାଈମାନଙ୍କ ଭଳି ଛେଳିମାନଙ୍କର କୃତ୍ରିମ ପ୍ରଜନନ ମଧ୍ୟ କରାଯାଉଛି, ତେଣୁ ଚାଷୀଭାଇମାନେ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଖାଦ୍ୟ ସେମାନେ ଚରିବା ସହିତ ମଧ୍ୟ ଆମେ ତାଙ୍କୁ କିଛି ଦାନା ପ୍ରସ୍ତୁତ କରିକି ଦେଇପାରିବା। ତେଣୁ ଆମେ ଯେତେବେଳେ ଛେଳି ଫାର୍ମ କରୁଛେ ତା ଚାରିପଟେ ଏମିତି ଗଛ ଲଗାଇବା ଯେଉଁଟାକି କେଳିକଦମ ଗଛ ହେଉ, ତେନ୍ତୁଳି ଗଛ ହେଉ, ସଜନା ଗଛ ହେଉ, ତା'ର ଡାଳକୁ ଆମେ ଯେମିତି ଭାଙ୍ଗିକି ତାଙ୍କୁ ଦେଇକି ଖାଇପାରିବା ସେମାନେ ଯେତେବେଳେ ଗୁହାଳକୁ ଆସିବେ। ଏବଂ ତା ସହିତ ଆମେ ନିଜେ ଗୋଟେ ଦାନା ତିଆରି କରିକି ମଧ୍ୟ 100-150 ଗ୍ରାମ ଯଦି ମାଆ ଛେଳିକି ଦେଇପାରିବା ଏବଂ ଛୁଆମାନଙ୍କୁ ମଧ୍ୟ 50 ଗ୍ରାମ ପର୍ଯ୍ୟନ୍ତ ଦେଇପାରିବା ତାହେଲେ ନିଶ୍ଚିତ ଆମେ ଲାଭବାନ ହୋଇପାରିବା। ଛେଳିମାନଙ୍କର ମଧ୍ୟ ଯେମିତି ଗାଈମାନଙ୍କର କୃତ୍ରିମ ପ୍ରଜନନ କରାହେଉଛି ସେହି କୃତ୍ରିମ ପ୍ରଜନନ ମଧ୍ୟ ଛେଳିମାନଙ୍କର ଯୋଜନା ହୋଇଛି। ଆମ ରାଜ୍ୟରେ ମହିଳାମାନେ ଚାଷବାସ କ୍ଷେତ୍ରରେ ବେଶ ସଫଳତା ହାସଲ କରିଛନ୍ତି ଆଉ ଏହି ମା ଜଣକ ହେଉଛନ୍ତି କାଡ୍ରାକା ଶ୍ୟାମାୟା। ରାୟଗଡ଼ା ଜିଲ୍ଲାରେ ତାଙ୍କର ଘର ହର୍ଷ ଟ୍ରଷ୍ଟ ପକ୍ଷରୁ ସହାୟତା ପାଇ ଏବେ ଚାଷବାସ କରୁଛନ୍ତି। ଗୋଷ୍ଠୀ ଗଠନ କରି ଚାଷବାସ କରିବା ସହ ସେ କୃଷକ ଉତ୍ପାଦକ ସଂଘରେ ମଧ୍ୟ ସାମିଲ ହୋଇଛନ୍ତି। ଟ୍ରଷ୍ଟ ପକ୍ଷରୁ ସୌର ପମ୍ପ ମାଧ୍ୟମରେ ଜଳସେଚନର ସୁବିଧା କରାଯାଇଛି, ତେଣୁ ଏବେ ସବୁ ସମୟରେ ସେମାନେ ପନିପରିବା ଫସଲ ଚାଷ କରିପାରୁଛନ୍ତି। ଫସଲ ଚାଷ ପାଇଁ ମଞ୍ଜି ଓ ସାର ଏବଂ ଔଷଧ ମଧ୍ୟ ଟ୍ରଷ୍ଟ ପକ୍ଷରୁ ଯୋଗାଇ ଦିଆଯାଉଛି।
ବିଶେଷକରି ପନିପରିବା ଫସଲ ଚାଷ କରି ସେମାନେ ଅଧିକ ଲାଭ ପାଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ବିଷୟରେ ସେ କୁହନ୍ତି। ଆମର ପିଜିର ନାଁ ହେଉଛି ନାମଲିଙ୍ଗସ୍ୱର, ଆମର କମ୍ପାନୀର ନାଁ ହେଉଛି ସିନ୍ତାଲାମା ପ୍ରଡେସିନି। ଏବେ ସବୁ ହର୍ଷ ଷଷ୍ଠୀ ସବୁ ସାଇଜ ମିଳିଲାକୁ ସବୁ ଏବେ ସୋଲେରି ମଟର ଲାଗିଲା, ଭାଡ଼ମା ଲାଗିଲା। ଆଗରୁ 10,000 ପାଇଥିଲୁ, ଏବେ 20,000 ପାଇଛନ୍ତି। ସୁବିଧା ଟିକେ ମିଳିଲା ଆମକୁ, ଆମକୁ ସାଇଜ ମିଳିଲା, ଟିକେ ଅଧିକା ପନିପରିବା ଆମେ କାମ କରିଲୁ। ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା, ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ। ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଲାଉ କିସମ ପୁଷା ମେଘଦୂତ, ରବି ଫସଲ ଚାଷ ପାଇଁ ଗୁଣ୍ଡ ଚାଷ ନିମନ୍ତେ ଟ୍ରାକ୍ଟର ଚାଳିତ ରୋଟାଭେଟର, ରାଜ୍ୟର କୃଷକମାନଙ୍କ ଆୟ ବୃଦ୍ଧି ଦିଗରେ ସହାୟକ ହେଉଛି ଛତୁ ମିଶନ। ମିଶନ ମାଧ୍ୟମରେ ଛତୁ ଚାଷ କରି ଚାଷୀଭାଇମାନେ ବେଶ ଲାଭବାନ ହେଉଛନ୍ତି। ଆମ ଦେଶରୁ ବିଦେଶକୁ ମକା ରପ୍ତାନୀ ପରିମାଣ ବୃଦ୍ଧି, ଚଳିତ ଆର୍ଥିକ ବର୍ଷର ପ୍ରଥମ 4 ମାସ ମଧ୍ୟରେ ଏହା 1,54,000 ଟନରୁ ଅଧିକ ହୋଇପାରିଛି। ଜଳସେଚନ ସୁବିଧା ନଥିବା ଜମିରେ ଚାଷୀଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି, ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ, ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ। ରାଜ୍ୟର ପାଗ ଶୁଖିଲା ରହିବାର ଅନୁମାନ କରାଯାଇଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 27 ଓ ସର୍ବାଧିକ 35 ଡିଗ୍ରୀ ସେଲସିୟସ, ଭଦ୍ରକ 26-35, ବରଗଡ଼ 22-32 ଏବଂ କୋରାପୁଟ ସର୍ବନିମ୍ନ 20 ଓ ସର୍ବାଧିକ 29 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ, ଭେଣ୍ଡି ଫସଲରୁ ପ୍ରାରମ୍ଭିକ ଅବସ୍ଥାରେ ଶୋଷକ କୀଟ ପରିଚାଳନା ପାଇଁ 200 ଲିଟର ପାଣିରେ 600 ମିଲିଲିଟର ନିମ୍ବଜାତୀୟ କୀଟନାଶକ 1500 PPM ମିଶାଇ ସିଞ୍ଚନ କରନ୍ତୁ। କୃଷି ଖବର ଆଜି ପାଇଁ ଏତିକି, ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି 2 ପଇସା ଲାଭ ଆଶା ରଖିଥାନ୍ତି, ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା। ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର। ବଜାର ଭିତ୍ତିକ କୃଷି କୃଷକମାନଙ୍କୁ ଅଧିକ ଲାଭବାନ କରାଇଥାଏ, ତେଣୁ ବଜାର ଚାହିଦା ଓ ଆବଶ୍ୟକତାକୁ ଚାହିଁ ନିଜର କୃଷି ଉତ୍ପାଦ ବଜାରକୁ ପଠାନ୍ତୁ। ଏଥିପାଇଁ ଏବେଠାରୁ ଫସଲ ଖସଡ଼ା ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି। ରସୁଣର ବଜାର ଦର, ବାଲୁଗାଁରେ ରସୁଣ କ୍ୱିଣ୍ଟାଲ ପ୍ରତି 10,000-11,000 ଟଙ୍କା ମୂଲ୍ୟରେ ମିଳୁଛି। ଜଳେଶ୍ୱରରେ ଏହି ଦର 12,000-14,000 ଟଙ୍କା ଥିବାବେଳେ ବଲାଙ୍ଗୀରରେ 14,000-16,000 ଟଙ୍କା ରହିଛି। ତେବେ ତୁସୁରାରେ ରସୁଣ କ୍ୱିଣ୍ଟାଲ ପ୍ରତି 15,000-16,000 ଟଙ୍କା ଦରରେ ବିକ୍ରି ହେଉଛି। ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର। ଓଡ଼ିଶାରେ ଶସ୍ୟଜାତୀୟ ଫସଲ କଥା ଯଦି ଆଲୋଚନା କରାଯାଏ, ତେବେ ମୁଖ୍ୟତଃ ଅଧିକାଂଶ ଚାଷୀ ଧାନକୁ ଗୁରୁତ୍ୱ ଦେଇଥାନ୍ତି ଏବଂ ଆମ ରାଜ୍ୟର ଅଧିକାଂଶ ଚାଷୀ ମଧ୍ୟ ଧାନ ଚାଷ କରିଥାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଧାନ ଚାଷରେ ଚକଡ଼ା ପୋକର ସମ୍ଭାବନା ଅଧିକ ରହିଛି, ଏହା ଉତ୍ପାଦନକୁ ପ୍ରଭାବିତ କରିଥାଏ। ଯଦି ଆମ ଚାଷୀ ଭାଇଟି ଏହାର ପରିଚାଳନା ସମ୍ପର୍କରେ ଜାଣିବ, ତେବେ ଏହି ଚକଡ଼ା ପୋକକୁ ମଧ୍ୟ ଦମନ କରିପାରିବ, ରୋଗ ପୋକରୁ ନିଜର ଫସଲକୁ ଦୂରରେ ରଖି ନିୟନ୍ତ୍ରିତ କରି ନିହାତି ଭାବରେ ଅଧିକ ଉତ୍ପାଦନ ପାଇପାରିବ। ତେବେ ଆସନ୍ତୁ କାର୍ଯ୍ୟକ୍ରମଟିଏ ଦେଖିବା, ଧାନ ଫସଲରେ ଚକଡ଼ା ପୋକ ପରିଚାଳନା। ଚାଷୀ ଭାଇମାନେ, ସମ୍ପ୍ରତି ପରିସ୍ଥିତିରେ ଆପଣମାନେ ଜାଣିଥିବେ ଆମର ଅନିୟମିତ ବର୍ଷା ହୁଏତ ଆମର ଚକଡ଼ା ପୋକକୁ ବା ଯେଉଁଟା ଆମେ କହିଥାଉ ଏପଟ ଯେଉଁ ସମ୍ବଲ କଟକ ସାଇଡ଼ରେ ମାଟିଆ ଗୁଣ୍ଡି ପୋକ, ତା'ର ପ୍ରାଦୁର୍ଭାବ ଆସିବାର ସମ୍ଭାବନା ରହିଛି। ଏଇଟା କେଉଁ ପରିସ୍ଥିତିରେ ଆମର ଏଇ ଚକଡ଼ା ପୋକ ଲାଗିଥାଏ ଆପଣମାନେ ହୁଏତ ଜାଣିଥିବେ କି ନ ଜାଣିଥିବେ, ମୁଁ ସେଥିପାଇଁ କହିବି ଯେ ଯେତେ ଅଧିକ ଆର୍ଦ୍ରତା ଏବଂ ହଠାତ୍ ଯଦି ତାପମାତ୍ରା ବଢ଼ିଯାଏ ତାହେଲେ ଏଇ ଚକଡ଼ା ପୋକର ସମ୍ଭାବନା ଦେଖାଦେଇଥାଏ। ତ
ତେଣୁ ଚକଡ଼ା ପୋକ ବା ମାଟିଆ କୁଣ୍ଡି ପୋକ ତାକୁ ଆମେ କେମିତି ଜାଣିବା ଯେ ସେ ଚକଡ଼ା ପୋକ ଚକଡ଼ା ପୋକ ସାଧାରଣତଃ 3-4 mm ହୋଇଥାଏ ଯେଉଁଟାକି ଆମର ପଙ୍ଖବାଲା ବା ବିନା ପଙ୍ଖ ୱିଙ୍ଗବାଲା ସେଇଟା ଥାଏ ସାଧାରଣତଃ ଏଇ ଯେଉଁ ସମସ୍ୟା ଦେଖାଯାଇଥାଏ ଯେତେବେଳେ ଆମର ତା'ର ଅନୁକୂଳ ପରିବେଶ ଦେଖାଯାଇଥାଏ ସେତେବେଳେ ସାଧାରଣତଃ ବିନା ପଙ୍ଖବାଲା ଏଇ ଚକଡ଼ା ପୋକ ଅଧିକ ମାତ୍ରାରେ ଥାଏ ଏବଂ ତା'ର ବଂଶବୃଦ୍ଧି ଅଧିକ ହୋଇଥାଏ କେତେବେଳେ ଆମେ ତାକୁ ଯେ ଆମେ ତା'ର ଆକ୍ରମଣ ଯେଉଁ ହେଉଛି ତା'ର ନିରାକରଣ ପାଇଁ ଆମେ ଚିନ୍ତା କରିବା ଯେତେବେଳେ ପ୍ରତି ବୁଦାରେ ଆମର 10 ବା ତା'ଠୁ ଅଧିକ ଦେଖାଗଲା ତାହେଲେ ଆମେ ନିଶ୍ଚିତରେ ତା'ର ନିରାକରଣ ପାଇଁ ବ୍ୟବସ୍ଥା କରିବା ଉଚିତ ଆମ କ'ଣ କ'ଣ ପ୍ରତି ଆମେ ସାବଧାନତା ଅବଲମ୍ବନ କରିବା ଉଚିତ ପ୍ରଥମେ ଦେଖନ୍ତୁ ଯଦି ଆମର ଯବକ୍ଷାରଜାନ ପରିମାଣ ଅଧିକ ମାତ୍ରାରେ ଦେଲେ ତାହେଲେ ଚକଡ଼ା ପୋକର ସମସ୍ୟା ଅଧିକ ନିଶ୍ଚିତରେ ହେବ ତା ଛଡ଼ା ଆମର ଯଦି ଘଞ୍ଚ କରି ଆମର ଯଦି ଧାନ ରୋଇଛନ୍ତି ତାହେଲେ ସେ ସମସ୍ୟା ନିଶ୍ଚିତରେ ଦେଖାଦେବ ଏବଂ ପାଣି ଯଦି ରହି ଜମିକି ରହିଛି ଏବଂ ଟେମ୍ପରେଚର୍ ବା ଉଷ୍ମତା ବଢ଼ିଯାଇଛି ତାହେଲେ ଏ ଚକଡ଼ା ପୋକର ସମ୍ଭାବନା ଆକ୍ରମଣ ସମ୍ଭାବନା ଅଧିକ ରହିବ ଏବଂ ଆମେ ଯଦି ଆମେ ତାକୁ କ'ଣ କ'ଣ ସମାଧାନ ପାଇଁ ଆମେ କ'ଣ କ'ଣ ବ୍ୟବସ୍ଥା କରିବା ଦେଖନ୍ତୁ ଯଦି ଆପଣଙ୍କର ଘଞ୍ଚ ଇଏ କରିଛନ୍ତି ତାହେଲେ ପାହି କରିଦିଅନ୍ତୁ ପାହି କରିକି ଆପଣ ସ୍ପ୍ରେ କରିବା ସମୟରେ ତା'ର ସ୍ପ୍ରେଇଂ ସଦାବେଳେ ପାୱାର ସ୍ପ୍ରେୟର୍ ବ୍ୟବହାର କରନ୍ତୁ ପାୱାର ସ୍ପ୍ରେୟର୍ ବ୍ୟବହାର କରିବା ପାଇଁ କ'ଣ କରିବେ ନା ପ୍ରତି ଏକର ହିସାବରେ 70 liter ପାଣି ବ୍ୟବହାର କରିବେ ଏବଂ ଅନୁମୋଦିତ ଔଷଧ ଯାହା ଯାହା ସବୁ ଅନୁମୋଦିତ ଔଷଧ ରହିଛି ଆମେ ଯଦି କହିବା ଡାଇନେଟୋଫ୍ୟୁରନ୍ ହେଉ ବା ଆମର ଫ୍ଲୁନିକାମାଇଡ଼୍ ହେଉ ବା ଆମର ଯେଉଁ ରହିଛି ପାଇରାକ୍ସିଲନ୍ ଯେଉଁଟାକି ବର୍ତ୍ତମାନ ନୂଆ ଆମର ଯେଉଁ ଦିଆହେଇଛି ଯେଉଁ ଟ୍ରାଇଫ୍ଲୁମିଜୋ ପାଇରିମ୍ ସେଇଟା ଆମର 94 ml ପ୍ରତି ଏକର ହିସାବରେ ଯଦି ଆମେ ବ୍ୟବହାର କରୁଛୁ ନିଶ୍ଚିତରେ ଆପଣ ଏଇ ଚକଡ଼ା ପୋକ ଆକ୍ରମଣରୁ ରକ୍ଷା ପାଇପାରିବେ କୃଷି ଓ କୃଷକଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ କିନ୍ତୁ ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର ଜୋଖିମ ସେ ନିକଲ କର ଫସଲ ଆଏ ସୁରକ୍ଷିତ ହୋ ଯାଏ सूखा पड़े या बाढ़ आ जाए कोई डर नहीं अब ओले पड़े या कीट पतंगे फसल खा जाए कोई फिक्र नहीं अब कैसी भी आपदा हमारी फसल पे आ जाए क्षति होने पर हमारे दावों का उचित भुगतान मिलता है क्योंकि हमने लिया है प्रधानमंत्री फसल बीमा बुआई से फसल कटाई तक हर जोखिम का दावा न्यूनतम प्रीमियम पर अधिकतम भुगतान का वादा योजना से हर साल जुड़ रहे हैं 5 crore से ज्यादा किसान अब आपकी है बारी नजदीकी कृषि कार्यालय सहकारी समिति बैंक शाखा अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण प्रधानमंत्री फसल बीमा योजना आपकी फसलों का संपूर्ण सुरक्षा कवच कृषि एवं किसान कल्याण मंत्रालय भारत सरकार ଆମ ରାଜ୍ୟ ଓଡ଼ିଶା ବର୍ତ୍ତମାନ ମାଛ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହେଉଛି ଏଥିରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି ଆମ ରାଜ୍ୟର ଚାଷୀ ଭାଇମାନେ ଯେଉଁମାନେ କି ମାଛ ଚାଷ କରୁଛନ୍ତି ଯେମିତି ବିଭିନ୍ନ କୃଷି କାର୍ଯ୍ୟ କରିବା ସମୟରେ ଶସ୍ୟଜାତୀୟ ଫସଲଠାରୁ ଆରମ୍ଭ କରି ପନିପରିବା ଚାଷ ପର୍ଯ୍ୟନ୍ତ ବିଭିନ୍ନ କିସମ ବ୍ୟବହାର କରୁଛନ୍ତି ସେମିତି ଯଦି ଦେଖାଯାଏ ମାଛ ଚାଷରେ ମଧ୍ୟ ବିଭିନ୍ନ ପ୍ରଜାତିର ମାଛ ଚାଷ ଆମ ରାଜ୍ୟର ଚାଷୀ ଭାଇମାନେ କରିପାରିବେ ଆଜି ଆମେ ଜାଣିବା ଯେଉଁ ଚାଷୀ ଭାଇମାନେ ମାଛ ଚାଷ କରୁଛନ୍ତି କିଭଳି ଭାବରେ ସେମାନେ ନୂତନ ପ୍ରଜାତିର ମାଛ ଚାଷ କଲେ ସଫଳତା ହାସଲ କରିପାରିବେ ଅର୍ଗାନିକ ମାଛ ଯେଉଁ ଆମର ଅଛି ବିନା ସାର ଔଷଧ ଆଉ କେମିକାଲରେ ଆମେ ତିଆରି କରିଛୁ ଏଇ ହେଉଛି ଅର୍ଗାନିକ ମାଛ ୟାକୁ ଖାଇଲେ ଆପଣଙ୍କର ଦେହ ଖରାପ ହେବନି ଏକରେ ଦ୍ୱିତୀୟରେ ଆଉ ଏଇଟା ହେଉଛି ଇକୋ ଫ୍ରେଣ୍ଡଲି ତେଣୁ ଏଥିପାଇଁ କ'ଣ କରାଯିବ ସାର୍ଟିଫିକେସନ୍ କରିବା ଦରକାର ଆମର ଏଥିରେ ମାଛ ନେଇଛୁ କ'ଣ ରୋହି ଭାକୁର ମିରିକାଳି ଆଉ ପୁଣ୍ଟିୟସ୍ ଗୋନିୟନଟସ୍ ଯାହାକୁ ଜାଭାପୋଟି କହନ୍ତି 4 ମାଛର ଆମେ କରିଛୁ ଏହାର ଅର୍ଗାନିକ ମାଛ ତେଣୁ ଏଥିରେ ସିଫାର ଆମେ ଗୋଟେ 1 hectare ବା 2.5 acre ପୋଖରୀରେ ଆପଣ ଦେଖିପାରୁଛନ୍ତି 2.5 acre ପୋଖରୀରେ ଆମେ ଏଇଟାକୁ ଚାଷ କରିଛୁ ବର୍ତ୍ତମାନ ଆମ ପାଖରେ 2-3000 kg ମାଆ ମାଛ ଅଛି ଆଉ ତାପରେ ଛୋଟ ଯେଉଁ ଫିଙ୍ଗରଲିଙ୍ଗ ଯେଉଁଟା କହନ୍ତି ଆଙ୍ଗୁଠି ଭଳିଆ ଆଙ୍ଗୁଠି ମାଛ ସେଥିରୁ 70-80 thousand ଆମ ପାଖରେ ଅଛି ଆଉ ଆମେ ଏହାର ବି ଖାଦ୍ୟ ବି ତିଆରି କରିଦେଇଛୁ ଅର୍ଗାନିକ ଖାଦ୍ୟ ହୋଇଯାଇଛି
ତାପରେ ବାକି ରହିଲା ଆପଣ ଔଷଧ। ଔଷଧ ୟା ଦେହରେ ଗୋଟେ ରୋଗ ହୁଏ ଯେଉଁଟାକୁ କହନ୍ତି ଉଙ୍କୁଣିଆ ପୋକ। ଆମର ଆପଣମାନଙ୍କର ଯେମିତି ହୁଏ ଆମର ଉଙ୍କୁଣିଆ ପୋକ ଆମ ମୁଣ୍ଡରେ, ସେଭଳିଆ ମାଛରେ ବି ସେଟାକୁ ଉଙ୍କୁଣିଆ ପୋକ ହୁଏ, ସେଟାକୁ କହନ୍ତି ଆର୍ଗୁଲସ। ଏହାଦ୍ୱାରା ବି ସେଟା ଆର୍ଗୁଲସ ସେ କ'ଣ କରେ, ଏଇ ଖରାଦିନେ ହୁଏ ଆଉ ବେଶୀ ମାଛ ବର୍ତ୍ତମାନ ବହୁତ ମାଛକୁ ବି ମଧ୍ୟ ମାରିଦେଉଛି ଆର୍ଗୁଲସ। ତେଣୁ ସେଥିପାଇଁ ଆମେ କ'ଣ ଜେନେରାଲ କନଭେନ୍ସନାଲ ମାଛ ଚାଷ ଯେଉଁ କରୁଛୁ ସେଥିରେ କ'ଣ କହୁଛୁ ବ୍ୟୁଟେକ୍ସ ଦେଉଛେ, ବ୍ୟୁଟେକ୍ସ ବା ଡେଲ୍ଟା ମେଥିନ ସେଟା କେମିକାଲ ସେଟା ଦିଆହେଉଛି। କିନ୍ତୁ ଆମର ଏଇ ଅର୍ଗାନିକରେ ଆମେ କ'ଣ କରୁଛୁ କୁକୁନମାର ଦେଉଛୁ। କୁକୁନମାର ଯେଉଁଟା ଗୋଟେ ଅଛି କଷ୍ଟାର୍ଡ ଆପଲ୍ରୁ ବାହାରିଛି, ଗୋଟେ ଲିଟର ଗୋଟେ ହେକ୍ଟରକୁ ଦେଲେ ତା ସତ୍ତ୍ୱେ ଚୁନ ବି ଦେବେ ଆଉ ତାପରେ ଆମେ ହଳଦୀ ଦେଉଛୁ 20 କେଜି ହିସାବରେ ହେକ୍ଟରକୁ କନ୍ଧମାଳ ହଳଦୀ ଏଇଟା ଦେଇକି ଆମେ ଏଇଟାକୁ ଚାଷ କରୁଛୁ। ତେଣୁ ଯେଉଁ ଭାଇମାନେ ଚାହିଁବେ ୟାକୁ ନେଇକି ଚାଷ କରିବେ। ତେଣୁ ଆମ ପାଖରେ ଖାଦ୍ୟ ଅଛି ଆଉ ମାଛ ଜାଆଁଳ ଅଛି, ଔଷଧ ଅଛି, ଖାଲି ବାକି ରହିଲା ସାର୍ଟିଫିକେସନ। ଏ ସାର୍ଟିଫିକେସନଟା ହେଇଗଲେ ଆପଣମାନେ ନେଇକି ଚାଷ କରିକି ଆପଣ ଲାଭବାନ ହୋଇପାରିବେ, 2 ଗୁଣରୁ 3 ଗୁଣ ଲାଭବାନ ହୋଇପାରିବେ। ଆଉ ଦ୍ୱିତୀୟରେ କ'ଣ ହେଲା, ଆପଣଙ୍କର ଯେତେ ସବୁ ଗଛପତ୍ର ଅଛି ପୋଖରୀରେ ପାଣି ଭିତରେ ଯେଉଁ କହନ୍ତି ୱିଡ଼ ଆକ୍ୱାଟିକ୍ ୱିଡ଼ ଗଛପତ୍ର, ତାକୁ ଆମେ ଲୋକ କ'ଣ କରୁଛନ୍ତି ତାକୁ ଜଳେଇ ଦେଉଛନ୍ତି। ଆମେ ତାକୁ କ'ଣ କରୁଛୁ ଶୁଖଉଛୁ, ଶୁଖେଇକି ଆପଣ ଦେଖିପାରିବେ ଏଇଠି କମ୍ପୋଷ୍ଟ କରିଛୁ, ଭର୍ମି କମ୍ପୋଷ୍ଟ କରୁଛୁ। କରିକି ସେଇ ଯେଉଁ ଅର୍ଗାନିକ ସୋର୍ସ ଯେଉଁ କାର୍ବନ ଅର୍ଗାନିକ କାର୍ବନ ଆମେ ସେ ଭର୍ମି କମ୍ପୋଷ୍ଟରୁ ତାକୁ ହିଁ ନେଇକି ଆମେ ନର୍ସରୀରେ 100 କେଜି ଗୋଟେ ଏକରକୁ ହିସାବରେ ଆମେ ଦେଇ ନର୍ସରୀ ମ୍ୟାନେଜମେଣ୍ଟ କରୁଛୁ, ନର୍ସରୀ ମାଛ ନର୍ସରୀ କରୁଛୁ। ଯେଉଁ ସ୍ପନ୍ ଦେଇକି ପକେଇକି ଆମ ପ୍ରିପାରେସନ ଯେଉଁ କରାଯାଏ ନର୍ସରୀ ପ୍ରିପାରେସନ 15 ଦିନ ସେଥିରେ ଦେଇକି ଆମେ 100 କେଜି ହିସାବରେ ଗୋଟେ ଏକରରେ ଦେଉଛୁ। ଦେଇକି ଆପଣଙ୍କର ପ୍ଲାଙ୍କଟନ ହୋଇଯିବ, ପ୍ଲାଙ୍କଟନ ହୋଇଗଲେ ଆପଣ ଛୋଟ ଯେଉଁ ସ୍ପନ୍ ଯେଉଁ କହନ୍ତି 2 ଲକ୍ଷ ଯେତେ ଆପଣଙ୍କ ହିସାବରେ ପୋଖରୀ ହିସାବରେ ଆପଣ ସେଥିରେ ଛାଡ଼ିପାରିବେ, ତାକୁ ଛାଡ଼ିକି ଆପଣ ଚାଷ କରିବେ। 15 ଦିନ ଭିତରେ ଆପଣ ତା'ର ବହୁତ ଲାଭବାନ ଅଛି, 15 ଦିନ ଭିତରେ ଆପଣଙ୍କର ଇନକମ୍ ହୋଇଯିବ। ଛୋଟ ଯେଉଁ ସ୍ପଣ୍ଟେ ଥିବ ଧାନି ସେ 15 ଦିନ ଭିତରେ ଫ୍ରାଏ ହୋଇଯିବ, ତାକୁ ଆପଣ ବିକିପାରିବେ ଆଉ ନିଜ ପୋଖରୀରେ ବି ରଖିପାରିବେ। ଆଉ 2ରେ ଖାଦ୍ୟ ବି ଦେଇପାରିବେ, ଖାଦ୍ୟ ଯେଉଁ ଦେଉଛନ୍ତି ଲକ୍ଷେ ହିସାବରେ 1 ଲକ୍ଷ ସ୍ପନ୍କୁ 600 ଗ୍ରାମ, ତାପରେ ନେକ୍ସଟ ଦିନ 700, 800, 900, 1000, 1000 ହଜାରେ ମିନ୍ସ କିଲେ, ଏମିତି 15 ଦିନ ପର୍ଯ୍ୟନ୍ତ 1500 ଗ୍ରାମ ବା କିଲେ 1.5 କିଲୋ ଆପଣ ଖାଦ୍ୟ ଦେବେ। 15 ଦିନ ପରେ ଆପଣ ମାଛ ଧରିକି ନର୍ସରୀରେ ଯେଉଁ ଧରୁଛନ୍ତି ଧରିକି ଆପଣ ବିକିପାରିବେ ଆଉ ପ୍ଲସ୍ ଆପଣ ନିଜେ ପୋଖରୀରେ ବି ଛାଡ଼ିପାରିବେ। ୟା ମାଛ ସହିତ ମାଛ ମଝିରେ ତା ସହିତ ଆପଣ ହର୍ଟିକଲଚରାଲ କ୍ରପ୍ କରିପାରିବେ। ହର୍ଟିକଲଚର କ୍ରପ୍ କଲେ ଆଡ଼ିସିନାଲ ଆପଣଙ୍କର ଇନକମ୍ ହେବ। ହର୍ଟିକଲଚର ଯେଉଁଥିରେ ଟମାଟୋ ପନିପରିବା ତାପରେ ଅମୃତଭଣ୍ଡା ତାପରେ ସଜନା ଆଉ ଆପଣଙ୍କର କଦଳୀ G9 କଦଳୀ ରେଡ଼୍ ବାନାନା ଏଇସବୁ ଯାକ ଲଗେଇଛି, ତାପରେ ପିଜୁଳି ଦେଖିପାରୁଛନ୍ତି ଏକୁ, ତାପରେ ଗ୍ରାସ୍ ଲଗେଇଛି ଲେମନ୍ ଗ୍ରାସ୍, ମେଡ଼ିସିନାଲ ପ୍ଲାଣ୍ଟ ବି କିଛି ଲଗେଇଛି। ୟାକୁ ଲଗେଇଲେ କ'ଣ ଏ ସାଇଡ଼୍ରେ ଆପଣଙ୍କ ଆଡ଼ିସିନାଲ ଇନକମ୍, ଆପଣ ନିଜ ପରିବାରକୁ ତ ଆଟଲିଷ୍ଟ ଦେଇପାରିବେ ଏ ଯେଉଁ ପରିବାପତ୍ର ଯାହା ନିଜେ ତ ପରିବାର ନିଜେ ଖାଇପାରିବେ। ଫିଙ୍ଗରଲିଙ୍ଗ ଯେଉଁଟା ଛାଡ଼ନ୍ତି, ଯେମିତି ଆମର କନଭେନ୍ସନାଲ ଚାଷ ହେଉଛି 5000 ଗୋଟେ 2.5 ଏକରକୁ 5000 ରୁ 8000 ଖଣ୍ଡେ ଫିଙ୍ଗରଲିଙ୍ଗ ଛଡ଼ା ହେଉଛି, ଛାଡ଼ିକି ଆପଣ ଚାଷ କରିପାରିବେ। ଏଥିରୁ ସେମ୍ 2 ରୁ 4 ଟନ୍ ଖଣ୍ଡେ ମାଛ ପାଇପାରିବେ। ଏଥିରେ ଅର୍ଗାନିକରେ କ'ଣ ଟିକେ ଷ୍ଟକିଂ ଡେନ୍ସିଟି କମ୍ ରଖାଯାଉଛି, ଯାହାଦ୍ୱାରା କି ଏଥିରେ ଏରେସନ୍ ବି ଦିଆଯିବନି, ନ୍ୟାଚୁରାଲି ସେମାନେ ବଢ଼ିବେ। दुनिया भर में एक प्रभावशाली कृषि महाशक्ति है भारत, जिसके अन्नदाता खासकर छोटे किसानों की कुछ मूलभूत समस्याएं रही हैं, जैसे कृषि में आधुनिकीकरण व लाभकारी कृषि यंत्रों का अभाव। इस समस्या को दूर करने के लिए खेती में आधुनिक कृषि यंत्रों के प्रयोग से किसानों की आमदनी बढ़ाने के वर्तमान सरकार के संकल्प के साथ शुरू हुआ एक खास प्रयास, SMAM योजना यानी कृषि यंत्रीकरण पर उपमिशन। जिस टेक्नोलॉजी तक देश के एक बहुत छोटे से वर्ग की पहुंच थी, हमारे यहां मान लिया गया टेक्नोलॉजी ने एक बड़े रहिष्ठ लोगों का कारोबार है, सामान्य मानवी की जिंदगी में उसका कोई स्थान नहीं है। उस पूरी मानसिकता को बदल करके हमने टेक्नोलॉजी को सर्वजन के लिए सुलभ करने की दिशा में अनेक कदम उठाए हैं और आगे भी उठाने वाले हैं। प्रधानमंत्री श्री नरेंद्र मोदी जी के विजनरी नेतृत्व में कृषि में नई प्रौद्योगिकी के इस्तेमाल एवं कृषि के यंत्रीकरण यानी मैकेनाइजेशन के जरिए भारतीय किसानों के आर्थिक सशक्तिकरण के नए प्रतिमान गढ़ रहा है।
वर्ष 2014 से आज तक सब मिशन योजना के मार्फत हजारों किसान परिवारों की जिंदगी में न सिर्फ सुखद बदलाव आया है बल्कि वे दुविधा से निकलकर सुविधा के मार्ग पर कदम ताल कर रहे हैं। सरकार ने हमें बहुत अच्छी सुविधा प्रदान की है, इससे हम कम लागत में अधिक मुनाफा कमा सकते हैं, कमाते भी हैं जी। और हमारे बच्चे जो पहले इस काम में बिल्कुल भी नहीं आना चाहते थे, अब हमें देखने के बाद वो पढ़ाई के साथ साथ इसमें हमारी मदद भी करते हैं और आगे भी वो इस काम को संभालना चाहते हैं। वर्ष 2014-15 में योजना की शुरुआत से अब तक विभिन्न राज्य सरकारों को 6000 करोड़ से अधिक रुपए जारी किए जा चुके हैं। इससे देश भर में किसानों के लिए 15 लाख से अधिक लाभकारी मशीनें खरीदी जा चुकी हैं। यही नहीं, देश भर में लगभग 43,000 कस्टम हायरिंग सेंटर, हाईटेक हब और फार्म मशीनरी बैंक भी स्थापित किए गए हैं। कस्टम हायरिंग सेंटर, हाईटेक इक्विपमेंट हब का उद्देश्य किसानों को किराए के आधार पर मशीन और उपकरण उपलब्ध कराने के लिए बुनियादी ढांचा तैयार करना है। कस्टम हायरिंग सेंटर्स में किसी भी परियोजना की लागत 60 लाख रुपए तक हो सकती है और हाईटेक हब के लिए ये 2.5 करोड़ रुपए तक हो सकती है। सरकार द्वारा देश भर में स्थापित फार्म मशीनरी ट्रेनिंग एंड टेस्टिंग इंस्टीट्यूट्स में किसानों को नए कृषि उपकरणों की जानकारी और इन्हें इस्तेमाल करने की मुफ्त ट्रेनिंग दी जा रही है। यहाँ किसानों को उन्नत खेती की नवीनतम जानकारियाँ भी दी जा रही हैं। इन फार्म मशीनरी ट्रेनिंग एंड टेस्टिंग इंस्टीट्यूट्स में प्रशिक्षु किसानों के रहने व खाने की मुफ्त सुविधा तो है ही, साथ ही इंस्टीट्यूट तक आने जाने का किराया भी दिया जाता है। ट्रेनिंग लगी है कुछ दिनों की, जिससे मुझे बड़ी बड़ी मशीनों के बारे में जानने के लिए मिला है। এই প্রশিক্ষণৰ দ্বাৰা মই এই বিষয়ে জানিব পাৰিছোঁ যে ট্ৰেক্টৰ ব্যৱহাৰ কৰি আমি কৃষকসকলে বহু কাম কম সময়ত কম খৰচত কম কষ্ট খেতি কৰি আমি বহুখিনি লাভৱান হ'ব পাৰোঁ। কৃষি মে ড্ৰোন কা উপযোগ বেহদ ফায়দেমন্দ সাবিত হ' ৰহা হে। ইনসে ফসলোঁ কি নিগৰানী কৰনা ৱা দৱা কা ছিড়কাও কৰনা বেহদ আসান হ' গয়া হে। ইসসে খেতি কি লাগত মে ভি কমি আই হে। SMAM যোজনা কে তহত ফার্ম মশিনৰী প্ৰশিক্ষণ আৰু পৰীক্ষণ সংস্থানো ICAR संस्थानों, कृषि विज्ञान केंद्रों, राज्य कृषि विश्वविद्यालयों को किसानों के लिए ड्रोन प्रदर्शन हेतु आकस्मिक खर्च व ड्रोन खरीद पर 100% वित्तीय सहायता प्रदान की जा रही है, जिससे लाभार्थी किसानों ने फायदा उठाकर अपने उत्पादन को बढ़ाया है। SMAM स्कीम का लाभ लेने के लिए आधिकारिक वेबसाइट पर जाएं या जानकारी के लिए जिला कृषि पदाधिकारी से संपर्क करें। SMAM स्कीम के लिए एक मोबाइल ऐप भी लॉन्च किया गया है। न्यू इंडिया की इस बदलती हुई खुशनुमा तस्वीर को संभव बनाया है गांव, गरीब और वंचितों के हित को समर्पित मोदी सरकार के उस संकल्प ने, जिसका लक्ष्य है हर किसान की आय बढ़ाकर उन्हें आत्मनिर्भर बनाना। हमें खुशी है SMAM योजना अपने प्रयासों से हमारे अन्नदाता को हर क्षण दुविधा से सुविधा की ओर ले जा रही है। कृषि संपर्कित आम राज्य चाषी भाई मान विभिन्न समस्या रही कृषि को नहीं से मन अनेक प्रश्न रही आम सब चाहिए जे कि भाव में आम राज्य चाषी भाई मान कृषि संपर्कित विभिन्न समस्यार समाधान हेबो से कृषि संपर्कित प्रश्नर उत्तर पाइबे सेतिपाई आम कार्यक्रम सबु शुक्रवार प्रसारित होता है फोन इन चलित सप्ताह में आम फोन इन कार्यक्रम रही आपको विषय वस्तु और टेलीफोन नंबर कही रखुच्छी चाषी भाई मानक अनुरोध से विषय संपर्कित प्रश्न आमको पचारे तेज चलित सप्ताह फोन इन कार्यक्रम विषय वस्तु हूँ फूल चाष आमको फोन करने आम नंबर हो 06-7423-00-1038 जहाँकि देयजुक्त अटे अगर एक देयमुक्त नंबर रही देयमुक्त नंबर टी हूँ 1800-345-6742। दर्शक बंधु आज समय शेष होमर कृषि दर्शन कार्यक्रम को यही शेष करवा मुझे आपठू विदाय ने विदाय ना पूर्व कही रखी आपण को आम कार्यक्रम किभली लगुच से नहीं आपंकर सुचिंत मतामत चिठी लिखी आमको निश्चय जनातु चिठी लिखापी आम ठिकना हूँ कृषि दर्शन दूरदर्शन केन्द्र पोस्ट सैनिक स्कूल 751005 आमर ईमेल आड्रेस हो KDBBSR@hotmail.com।